ପାହାଡ଼ ଉପରେ ଚିକେନ ପକୋଡ଼ାର ମଜାଟା ନେବା ପାଇଁ ଆଜି ଆମେ ସମସ୍ତେ ଡିକ୍ଚି କରେଇ ବାନ୍ଧି ସିଧା ପଳେଇ ଆସିଥିଲୁ ପିକନିକ୍ କରିବା ପାଇଁ। ତ ପାହାଡ଼ ପାଖରେ ପହଞ୍ଚୁ ପହଞ୍ଚୁ ସେଠି ଆମର ଆବିର୍ଭାବ ହେଲା ଭୀମଙ୍କ ଭଉଣୀ। ତ ଭୀମଙ୍କ ଭଉଣୀ ଆମର ପାହାଡ଼ ଉପରୁ ପଥରରେ ନେଇ ଆସିଥିଲେ ଚୁଲି କରିବା ପାଇଁ। ତ ତାଙ୍କର ଚୁଲି କରିବା ଭିତରେ ଆମକୁ ମିଳିଗଲା କାନକୋଳି। ତ ଆମେ ସିଧା ପଳେଇ ଆସିଥିଲୁ କାନକୋଳି ଖାଇବା ପାଇଁ। କାନକୋଳି ଖାଇସାରି ଦେଖେ ତ ମୋ ମାଇଁ ତାଙ୍କର ସଜବାଜ ରେଡ଼ି କରିସାରିଲେଣି, କିନ୍ତୁ ମୋ ଗୋଡ଼ରେ ଯେତିକି କଣ୍ଟା ଲାଗିଥିଲା ମୁଁ ତାକୁ କାଢ଼ିବାରେ ବ୍ୟସ୍ତ ଥିଲି। ତ ତାପରେ ଆରମ୍ଭ ହେଲା ଆମର ଚିକେନ ପକୋଡ଼ା ପାଇଁ ରେସିପି ଷ୍ଟାର୍ଟ। ମୋତେ ଦିଆହେଇଥିଲା କୋବି କାଟିବା ପାଇଁ, ଆସିଛି ମାନେ ମାଗଣା ତ ଖାଇତେ ଦେବେନି, କାମ ତ କରିବା ପାଇଁ ପଡ଼ିବ। କିନ୍ତୁ ଏମାନଙ୍କର ନାଚ ମାଷ୍ଟର ଆଉ ତାଙ୍କ ଶିଷ୍ୟ ଆରମ୍ଭ ଯାଇଥିଲେ ନାଚାନୁଚି। ତ ୟା ଭିତରେ ଆମର ଆରମ୍ଭ ହେଇଗଲା ପକୋଡ଼ା ଛାଣିବା। ପକୋଡ଼ା ଛାଣିବା ଭିତରେ ଆମ ମ୍ୟାଡ଼ାମକୁ ଦିଆହେଇଥିଲା କୋବି ପକୋଡ଼ା। ନିରାମିଷ ନହେଲେ କ'ଣ ଟିକେ ହେବ, କିନ୍ତୁ ସେ ପକୋଡ଼ାରେ ଏମିତି ପୋଷ୍ଟମର୍ଟମ୍ କଲେ ଆମକୁ ଦେଖି ଡର ଲାଗୁଥାଏ। ଆକୁ ଖାଇଲେ ଆମେ କ'ଣ ହଜମ କରିପାରିବା? ଆଉ ଏଇ କଥା ଶୁଣି ତାଙ୍କୁ ହସ ଲାଗୁଛି। କ'ଣ ବା ମୁଁ ଆଙ୍କୁ କହିମି। ତ ୟା ପରେ ଆରମ୍ଭ ହେଲା ମାନେ ମୋ ଫେଭରେଟ୍ ପାର୍ଟ, ଗିଳିବା ପାର୍ଟ। ମାନେ ଦେଖୁଛନ୍ତି ତ କୋବି ପକୋଡ଼ାଟା କେମିତି ଦେଖାଯାଉଛି। ଇଚ୍ଛା ହେଉଛି ନା ଖାଇବା ପାଇଁ। କୋବି ପକୋଡ଼ା ପୁଣି ଚିକେନ ପକୋଡ଼ା ତା ସହିତ ପାମ୍ପଡ଼। ଆଉ କ'ଣ ମୋ ପେଟ କ'ଣ ପକୋଡ଼ାରେ ଭରିବ? ତ ତା ପାଇଁ ଆମେ ଅନ୍ୟ ବ୍ୟବସ୍ଥା କରିଥିଲୁ ନା। ତ ଏଇ ଛୁଆଟି ଆମର କହିଲା ନା ଏମାନଙ୍କ ଦ୍ୱାରା କିଛି ହେବନି, ଭାତ ମୁଁ ବାଢ଼ିବି। ତ ସେ ଭାତ ବାଢ଼ିଲା, ଆମେ ଗିଳିଲୁ। ଆପଣମାନେ ଫିଷ୍ଟ କରିଛି ନାହିଁ କମେଣ୍ଟ କରି।